जा हो भल हैला डाक्तर तो आसला सुनाटा एथर भल हो डाक्तर जदि सुनार रोगटा को भल करदे आते मेकी मौसी झीटा भी कहला तार ये रोग हो देखेदेवी मामू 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 खोजी मुहि केते जे डाकिली शेषरे मामू को न पाई निराश होइली कुह मामू मन तुम्भ अछि कि दुख निमिषे हरि बि पुणि पाइब जे सुख मामू कौन होइछ कौन चिंतित अछ कि नहीं कथा कौन कि गणनाथ ए माई को देहटा जो टे खराब नहीं कि मनटा खराब अच्छे ठीक कथा भाविया उचित माई को जदि कौन हो मामू तुम जीवन टा पूरा बेकार ना सेम कहले कौन हम गणनाथ ये मनीषर देह पा रोगर घर रोगर घर कहीं तुम्हें मो पत्नी झिलमिल के देखुना से कमी दुमुदुम दुमुदुम हो घर सब जाक कम करपर जा पेटे थी से हिरोइन रोल करूला पुणी नाचुला सी देखुना तार तो रोग बैराग तार किसी ना कि माईर आंठु अंटा ओ आ विभिन्न प्रकार रोग गणनाथ कथा कौन कि तुम कौन भाव कि झिलमिल जो एम बयस अच्छी हूँ तुम जान माईर जिते बयस था सी पा झिलमिल ठू दी गण चेगला था मामू तुमको आउ कई मिलले गोटे बेमारी आंटा को बाहर कथा कह गणनाथ तुम जान माई जिते बाई आम घर को आसला पूरा सुना खड़िका भाया ना पूरा से सुना पूरा सुना मुंडा खंडे तो मामू ये रोग को ये डाक्तर कौन भल कर तुम जान गणनाथ ये जो डाक्तर नुह कौ शिवर कौ रोग सबू जना सी पूरा टीप मारिदे रोग कड़े उभा नहीं जीव अच्छा मामू गोटे कथा कह कि कथा मो बापा चिन्हीच नहीं मु छुआ बेले तुम गाँ को महिला बण रोल करने जाइए बास से तो तुम शुणी थो बापा ना रमाकांत स्वाई प्रतिष्ठित जन कविराज लगुच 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 नाटा शुणा भाया लगुच तुम्हें विश्वास करनी मामू आम घरे गदा गदा खाली पोथी गदा है पोथी कौन पुराण ना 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 पोथी मान रोग बैरागर पोथी मान से सब अच्छी कौ चेरमूली लगे कौ रोग भल हम कौ मंजी बाटव कौ पतर छेचब कौ लता छिंडे लगे कौ प्रकार सब रोग भल हम से विषय सब लिखाई अच्छा तुम्हें से पोथी पढ़ी हाँ पढ़ी मामू पढ़ी जे हेले माईकर जो रोगटा है ता विषय बहरे कौन टा लिखाई था कहीं मोर मन पड़ून म कहीं मन पड़ूनि मन पका मन पका मन पड़ जा मन पका मन पका मन पड़ा मन पड़ा मन पड़ा मन पड़ा मन पड़ा मामू ध्यान दब एक बिछुआती पत्र एक बाईडंक फल आणिकी छेचिकी कुटिकी बाटिकी रोगी जो जगार जंत्रणा हो जदि से जगार तुम्हें लेपन कल ताले देख रोगी पूरा उपशम ये गोटे कि कथा कौच म पिछुआती पत्र भाई डंक फल ये बाटिक रोगी लगे आर से गोड़ जोड़ाक रही ना गणनाथ मत लगुच आउ कौन तेहरे मिसाऊ तुम मन पड़ी मन पक ना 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 मोर ठीक से मन अच्छी दीटा जिनस मिसेक लगे रोग भल अच्छा ये जो बिछुआती पत्र आई ढंग मंजी कथा कौच से तो ये टाउन बजार में मिलोनि गाँव रू पीवा ना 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 एगुड़ा ये मिल अनेक थर भुवनेश्वर आसिकी अनेक रोगी को भल कर मामू मुझे बाटिकी देवी तुम्हें माईक कह जो जंत्रणा हो सी लगे कारण पोथी लेखा अच्छी निजे लगती तो रोग भल हुए औषधटा मत दि गोटे चेष्टा कै चेष्टा नुहे मामू
ତମେ ମାଇଁକି ବାଧ୍ୟ କରିବ, ସିଏ ନିଜେ ତାଙ୍କ ହାତରେ ଲଗେଇବେ, ଦ୍ୱିତୀୟ ତରକୁ ଆଉ ଦରକାର ପଡ଼ିବନି। ନାଇଁ ମ ଯା କହ ଗଣନାଥ, ଯଦି ତମ ଔଷଧରେ ମାଇଁର ଦିଅ ଭଲ ହେଇଗଲା ତାହେଲେ ତମ ଉପକାର ମୁଁ କେବେ ଭୁଲି ପାରିବି ନାହିଁ। ମୁଁ କ'ଣ ଉପକାର କରୁଛି ତମେ ମାମୁଁ ବୁଝିପାରିବନି। ମାଇଁ ବିଛା ମନ୍ତ୍ର ନ ଜାଣି ସାପ ନାଙ୍ଗୁଡ଼ରେ ହାତ ମାରିଥିଲା, ଏବେ ଦେଖିବ ଏ ଔଷଧ ଥରେ ଲଗେଇଦେଲେ ମାଇଁର ରୋଗ ବାଗ ଢଗ ସବୁ ଏକାଥରେ ଖଲ୍ଲା। ହେ ବଜରଙ୍ଗ ବାଲି, ଯଦି ମୁଁ ସକ୍ସେସ ହେଇଗଲି ତିନିଟା ବଡ଼ ବଡ଼ ନଡ଼ିଆ ଠୋ ଠୋ କରି ଫଟେଇବି, କଦଳୀ କାନ୍ଦିଏ ଦେବି, ପାଞ୍ଚଟା ଧୂପକାଠି ଜାଳିବି। ଆମ ଦାବି ପୂରଣ କଁ କହି ନାହାନ୍ତି, ନିଜେ ଏକୁଟିଆ କହିବାକୁ ପଡ଼ିବ। ଓହୋ, ଆମର ଦାବି ପୂରଣ କର, ପୂରଣ କର, ଯଦି ନ ମାନିବ ନିଆଁ ଜଳିବ, ନିଆଁ ଜଳିବ, ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆମର ଦାବି ପୂରଣ କର, ପୂରଣ କର, ଆମର ଦାବି ପୂରଣ କର, ପୂରଣ କର, ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ଗରିବକୁ ଘଟିକିଆକୁ ବିଜୁଳି ମିଳୁ, ବିଜୁଳି ମିଳୁ, ବିଜୁଳି ମିଳୁ, ଆମର ଦାବି ପୂରଣ କର, ପୂରଣ କର, ଅନ୍ୟାୟ ଅନୀତି ଚଳିବ ନାହିଁ। ଓ ହେଇ, କେହି ନାହାନ୍ତି, ମୁଁ ଏଠି ଆମରଣ ଅନଶନ କରୁଛି। ନାଇଁ କାଳେ ଆଗକୁ ଭୋକ ହବ, ଲୋକ ନାହାନ୍ତି, ଏଇ ସମୟଟା ଆଉ ଟିକେ ଖାଇବା ଖାଇଦିଏ। ଆମର ଦାବି ପୂରଣ ହଉ, ପୂରଣ ହଉ, ଆମର ଦାବି ପୂରଣ କର, ପୂରଣ କର, ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ଗରିବ ଖଟିକିଆ ମୂଲିଆଙ୍କୁ ବିଜୁଳି ମିଳୁ, ବିଜୁଳି ମିଳୁ, ବିଜୁଳି ମିଳୁ। ଭାଇ ଏଠି କ'ଣ ଚାଲିଛି? ଭାଇ ମୁଁ ହେଲି ନାଗରିକ ସୁରକ୍ଷା ସଂଗଠନର ସଦସ୍ୟ, ଆପଣମାନେ ଜାଣିଥିବେ ଗରିବ ଖଟିକିଆ ମୂଲିଆମାନଙ୍କୁ ଏଠି କିଭଳି ଭାବରେ ନିର୍ଯାତନା ଦିଆଯାଉଛି, ବିଜୁଳି ଠିକ୍ ଭାବରେ ଯୋଗାଇ ଦିଆଯାଉନି, ଲାଇନ୍ ଯେତେବେଳେ ପାରୁଛନ୍ତି ସେତେବେଳେ କାଟୁଛନ୍ତି, ଲୋ ଭୋଲ୍ଟେଜ୍, ମିଟର ଠିକ୍ ଭାବରେ ଚାଲୁନି, ସେମାନଙ୍କର ସ୍ୱାର୍ଥ ପାଇଁ ମୋର ଏ ସ୍ୱର ଉତ୍ତୋଳନ, ଏ ଆମର ଅନଶନ। ଆମର ଅନଶନ କେତେଦିନ କରିବ? ଭାଇ ଆପଣ ମୋ ପାଇଁ ଜମା ବ୍ୟସ୍ତ ହେବା ଦରକାର ନାହିଁ, ଏ ଗରିବ ଖଟିକିଆ ମୂଲ୍ୟମାନଙ୍କ ସ୍ୱାର୍ଥ ପାଇଁ ଯଦି ମୋର ଜୀବନ ଦେବାକୁ ପଡ଼େ ମୁଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି। ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ, ମୋ ଜୀବନ ଯାଉ ପଛେ ସେମାନଙ୍କ ସ୍ୱାର୍ଥ ପାଇଁ ସଦା ସର୍ବଦା ମୁଁ ପ୍ରସ୍ତୁତ ଅଛି। ଆପଣମାନେ ଖାଲି ମୋ ସାଙ୍ଗେ ଟିକେ ସାମିଲ ହେଲେ ସେଇଟା ମୋ ପାଇଁ ଯଥେଷ୍ଟ। ଭାଇମାନେ ଟିକେ ମୋ ସାଙ୍ଗେ ସାହାଯ୍ୟ ସହଯୋଗ କରନ୍ତୁ, ମୋ ସାଙ୍ଗେ ଟିକେ ସ୍ୱର ଉତ୍ତୋଳନ କରନ୍ତୁ, ବସନ୍ତୁ, ଟିକେ ସମୟ ପାଇଁ ହଉ ପଛେ ବସନ୍ତୁ, ମୋ ସାଙ୍ଗେ ସ୍ୱର ଉତ୍ତୋଳନ କରନ୍ତୁ, ଏ କୁହନ୍ତୁ ଆମର ଦାବି। ଆରେ ଭାଇ ଟିକେ ମିଶିକି କୁହ, ମିଶିକି କୁହ, ଆମର ଦାବି ପୂରଣ ହଉ, ପୂରଣ ହଉ, ଆମର ଦାବି ପୂରଣ ହଉ, ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ଗରିବ ଖଟିକାଙ୍କୁ ବିଜୁଳି ମିଳୁ, ବିଜୁଳି ମିଳୁ, ବିଜୁଳି ମିଳୁ, ଆମର ଦାବି ପୂରଣ ହଉ, ପୂରଣ ହଉ, ଯଦି ନ ମାନିବ ନିଆଁ ଜଳିବ, ନିଆଁ ଜଳିବ, ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଆରେ ହେ, ଏ ଶବ୍ଦଟା ଅଫିସ ଭିତରକୁ ଯାଉଛି ନା ନାହିଁ? ନାହିଁ, ମତେ ଟିକେ ଜୋରେ କହିବାକୁ ପଡିବ। ଭାଇମାନେ ଆମକୁ ଟିକେ ଜୋରେ କହିବାକୁ ପଡିବ, ଆମର ଦାବି ପୂରଣ ହଉ, ଗରିବ ଖଟିକିଆଙ୍କୁ ବିଜୁଳି ମିଳୁ, ବିଜୁଳି ମିଳୁ, ବିଜୁଳି ମିଳୁ, ଅନ୍ୟାୟ ଅନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ, ଆମର ଦାବି ପୂରଣ ହଉ। ଭାଇ ଟିକେ ମିଶେଇକି କୁହ, ଆମର ଦାବି ପୂରଣ ହଉ, ଯଦି ନ ମାନିବ ନିଆଁ ଜଳିବ, ନିଆଁ ଜଳିବ, ଗରିବ ଖଟିକିଆଙ୍କୁ ବିଜୁଳି ମିଳୁ, ବିଜୁଳି ମିଳୁ, ବିଜୁଳି ମିଳୁ। କିଛି କମିଲେଣି? ହଁ ଡାକ୍ତର ବାବୁ, ଦଶ ଅଣା କମିଗଲାଣି, ତେମେ ଆପଣ ଯଦି
सबुदिन आसिक चिकित्सा कर मो रोग के भल हो जना पड़ी आच्छा डाकतरा बाबू तेमे आप घर सब किए किए अच्छा बा बापा माँ समस्त अच्छा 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 आउ तेमे आप गाँ टा कौटी आम गाँ तीर्तोल अच्छा तम गाँ आम गाँ हूँ डामरपुर केन्द्रापड़ा जिले में आईटा हूँ मो नणंद घर मुझे बुलाक आई बा अच्छा डाकतर बाबू तेमे आप भाई भणी के जना भाई भणी कहीं ना मुझे गोटाए पु ताहले आज मु तुम भौणी हेली आउ तेमे आप मोर भाई तुमर तो भौणी टे ना मोर भी भाई टे ना मुझे तुमको धरम भाई कली भाई नमती सेवा किए कह कहल मुझे तुमको भाई बोली डाकबी भाई भाई कौन डाक निरकार तुम्हें मो भी मु तुम भाई आम संपर्क आम भितर था बाहर लोक जाना कौन दरकार मला बाहर लोक जान लें कौन असुविधा ये भाई भोनी संपर्क टू बड़ संपर्क ए दुनिया रे आउ कौन किछि अछि ओहो पूनी भाई हौ हला हला भाई भाई किछि नै डाकतर बाबू एबे चिकित्सा आरंभ करंतु हेटी डाकतर बाबू कोठी टिके अधिक नागुचि कोठी टिके कम नागुचि मोटा मोटी उपशम होउचि ये आग रोग मोर गला कमी आग बथा मोर जामी कौन हब मान ये सबुदिन सीना चिकित्सा कले रोग चटकिना भल हो जाता ये सप्ताह को थे बिना चिकित्सा रोगी छटपट घरे अरे सबुदिन मान तुम सबुदिन चिकित्सा कर अरे मु पूरा बारंबार कहि जाइतली सब दिन चिकित्सा करबा को ये पिछा मंत्र न जानी साप गात रे हाथ मारिबा विपद हेटी डाक्टर बाबू तेमे आपण जेमिति चिकित्सा करूचो को सिरा रे को बागे रे केमिति प्रेशर दउचो से कथा आमे केमिति जानिबु अच्छा तुमे नहला नाही बांछो बाबू कहिलनी से प्रेशर करतांते से कोन पारिबे डाक्टर बाबू मोटे नुह से होचंती खाली कथा कुआ कपिडा कहिबे कथा चर चर काम पड़ला बेलू आईला जर सी मोटे पारे ए डाकतर बाबू तेमे आपन टिके सबुदिन आसुना तम भौणीटा कौन एतिकी करी पारिबोनी ना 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 सबुदिन आसी हबनी तथापि दिने छाड़ी दिने आसीबी खाली तमरी कथा रखिकिरे ये सेतिकी रे तो काहिरे कौन डाकतर बाबू ये कथारे कहंतिनी किए कहा झुरुची निज लोक कथा मन पड़गले नकला काम मुझुची आपण मत भौणी बोली भाबिले बोली सीना निजर बोली भाबिले बोली सीना दिने जगार दीदी आसाक राजी हेले से तुम मन भारी खुशी आ कौन बा गोटे ढग अच्छी जान ए मला मला तेमे आप ढग जाच कहल कहल शुणा काखेरे पतर हाथ में लुण मिछे बोलाउ तीन अरे बा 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 डाक्टर बाबू बढ़िया ढगटे ढगटा ना से माकड़ पोड़ मुहा गणिया पे पूरा पूरी ठीक आपण ढग कथा शुणी मत भारी खुशी लगुच मत पूरा ढग भारी भल लगे कहवाक शुणाक भी मोर बे मन रहे डाक्टर बाबू सेमे आप प्रेसर दौच दौच से मो रोग भल होतु तेमे आप कथबार्ता कर भारी गोटे अफिस आगे गंडगोल आईन अनुजाई केत बड़ अपराध यार परिणाम कौन हम जानी तो सर आपण मत आईन विषय पढ़ातुन भारत वर्षर स्वाधीनता संग्रामी ठार आरंभ कर बहु बड़ बड़ नेता मान जीवन विषय मोर ढेर ज्ञान अच्छे आईन श्रृंखला कौन आईन व्यवहार कौन अपव्यवहार कौन ताकि कौन परिणाम भोग पड़े से मोर अजस्र ज्ञान अच्छे जहाँ कहते से सब ठीक जे किंतु आपण जानी मुझे कलेजर पिला कौ कलेजर पिला मुझे जो कलेज पढ़ू से कलेज प्रिंसिपाल होती मोहनदास करमचंद गांधी गांधी ठारूँ यही शिक्षा पाई अन्याय विरुद्ध में सब बेले लड़ापी अहिंसा परम धर्म से दरकार पड़े फाँसी कुंटे झुलिया मुझे प्रस्तुत आदि फाँसी कुंटे झुलीगली तेल हजार हजार लोक आसी ये फाँसी कुंटे झुलिया सदा सर्वदा प्रस्तुत बाबू शुणु एटू पल
ନହେଲେ ବାଧ୍ୟ ହେଇ ମୁଁ ପୋଲିସ ଡାକିବି। ପୋଲିସକୁ ଡାକିବେ? ଡାକୁନାହାନ୍ତି, ମୋର କିଛି ଅସୁବିଧା ନାହିଁ। ଆପଣ ପୋଲିସକୁ ଡାକିବେ, ମୁଁ ମିଡ଼ିଆକୁ ଡାକିବି। ପୋଲିସ ଆଉ ମିଡ଼ିଆ ଆଗରେ ଆପଣ ଆପଣଙ୍କ ମତ ରଖିବେ, ତାଙ୍କ ଆଗରେ ମୁଁ ବି ମତ ରଖିବି। ଲୋକମାନେ ଟିଭିରେ ଦେଖିବେ ଦୋଷ କାହାର, ପୋଲିସ ଧମକ ଦେଉଛନ୍ତି ପୋଲିସ। ଆଜ୍ଞା, ଆଜି ପାଞ୍ଚ ଜଣ ଏଠିକି ଆସିଛନ୍ତି, କାଲି ପାଞ୍ଚଶହ ଜଣ ଆସିବେ, ଦରକାର ପଡ଼ିଲେ 5000 ଲୋକ ଆସି ଏଠି ଆନ୍ଦୋଳନ କରିବେ। ଆଚ୍ଛା, ଆପଣଙ୍କ ଦାବି କ'ଣ? ଆମର କ'ଣ ଦାବି ଆପଣ ଭଲ ଭାବରେ ଜାଣିଛନ୍ତି, ବିଦ୍ୟୁତ ଯୋଗାଣରେ ଅନିୟମିତତା। ଆଚ୍ଛା, ଆଇନ କାନୁନ ବୋଲି ଗୋଟେ କିଛି ଅଛି ନା ନାହିଁ? ଆପଣ ଯୋଉ ମନ ଇଚ୍ଛା ଲାଇନ କାଟୁଛନ୍ତି ସେଇଟା କୋଉ ଆଇନରେ ଅଛି? ଲୋକମାନେ ଘରେ ଯୋଉ ବଲ୍ ଜାଳୁଛନ୍ତି, ଲଣ୍ଠନ ମହମବତୀ ଜଳିଲା ଭଳିଆ ଦେଖାଯାଉଛି। ବଡ଼ ବଡ଼ ଧନୀ ଲୋକମାନେ ଏସିରେ ଶୋଇଲା ବେଳେ ଗୋଟେ ଗରିବ ଲୋକ, ସାଧାରଣ ଲୋକ ଫ୍ୟାନ୍ ତଳେ ବି ଶୋଇବାର ଅଧିକାର ପାଉଛି। ନା, ଏ ମାନିଲା ଭଳିଆ କି ଡରିଲା ଭଳିଆ ଲିଡର ନୁହେଁ, ଭାରି ତେଜ ଆର। ଇଏ ପୁଣି କ'ଣ କହୁଛି, ଦରକାର ପଡ଼ିଲେ ହଜାର ହଜାର ଲୋକ ଆସି ଜମା ହେଇଯିବେ? ନାଇଁ ମାନେ ମୋ କହିବା କଥା କ'ଣ ଲାଗେ ଆଜ୍ଞା, ପାୱାର ଯାହା ଦେବା କଥା ଆମେ ତ ଦେଉଛୁ, ଅବଶ୍ୟ ପାୱାର କଟ୍ ଟିକେ ଅଧିକା ହେଉଛି। ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ ଆମକୁ ଟିକେ ଅସୁବିଧା ଅଛି, ଆମର ଟିକେ ମ୍ୟାନ୍ ପାୱାର କମ୍ ଅଛନ୍ତି, ମାନେ ଟିକେ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି। ଓ ହେଇ, ଯଦି କାହା ଘରେ ଲାଇନ୍ କଟିଗଲା, ଆପଣଙ୍କର ଷ୍ଟାଫ୍ ନାହାନ୍ତି ବୋଲି କ'ଣ 18 ଦିନ ପରେ ଆସିବ? ଗରମରେ ସେମାନଙ୍କ ଅବସ୍ଥା କେମିତି ହେଉଥିବ, ଦେହ ତ ପୁରା ଜଳି ଯାଉଥିବ। ସେଇ କଥା ପରା କହିଲି ସାର୍, ଷ୍ଟାଫ୍ ସର୍ଟେଜ୍ ପାଇଁ ଏସବୁ ଅସୁବିଧା ଟିକେ ହେଉଛି, ଆପଣଙ୍କୁ 15 ଦିନ ଟାଇମ୍ ଦିଅନ୍ତୁ, ସବୁ ଠିକ୍ ହେଇଯିବ। ଆଉ ଲୋ ଭୋଲ୍ଟେଜ୍? ସେଇଟାକୁ ବି ମୁଁ ଆଗେ ଠିକ୍ କରିଦେବି, କିନ୍ତୁ ଆପଣଙ୍କର ଗୋଟେ ରିକ୍ୱେଷ୍ଟ, ମୋତେ ଟିକେ 15 ଦିନ ଟାଇମ୍ ଦିଅନ୍ତୁ, ଆଉ ଏ ଷ୍ଟ୍ରାଇକ୍ଟାକୁ ଟିକେ ଇମିଡ଼ିଏଟ୍ ବନ୍ଦ କରିଦିଅନ୍ତୁ, ମୁଁ ଚେଷ୍ଟା କରୁଛି ସବୁ ସମସ୍ୟାର ସମାଧାନ କରିଦେବି। ଗୋଟେ କାମ କରନ୍ତୁ ଆଜ୍ଞା, ଏଇଟା ରଖନ୍ତୁ। ଓ ହେଇ, ଆପଣ କ'ଣ ମୋତେ ଲାଞ୍ଚ ଦେବାକୁ ବସିଲେଣି? ସାର୍, ଆପଣଙ୍କ ଭଳିଆ ନେତାଙ୍କୁ ମୁଁ ଲାଞ୍ଚ ଦେବି? ମୁଁ ପର୍ସନାଲି ଦେଉଛି ଆପଣଙ୍କ ସଂଗଠନର ଖର୍ଚ୍ଚ ବାର୍ଚ୍ଚ ପାଇଁ। ପ୍ରଥମ ଦିନରେ ଏତିକି? ଓ ହଉ ଥାଉ, ଚଳିବ। କ'ଣ ଭାବୁଛନ୍ତି ସାର୍, ମୁଁ ପୁରା କହିଲି, ମାନେ ଏଇଟା ଖାଲି ଆନ୍ଦୋଳନ ପାଇଁ, ମାନେ ମୁଁ ବି ଆନ୍ଦୋଳନକୁ ସପୋର୍ଟ କରୁଛି ଆଜ୍ଞା, ରଖନ୍ତୁ। ଆନ୍ଦୋଳନ କରିବା ପାଇଁ ଯଦି ଦେଉଛନ୍ତି ତାହେଲେ ମୋର କିଛି ଅସୁବିଧା ନାହିଁ। ଥ୍ୟାଙ୍କ ୟୁ ସାର୍, ଚେଷ୍ଟା କରୁଛି 15 ଦିନ ଭିତରେ ମୁଁ ସବୁ ଠିକ୍ଠାକ୍ କରିଦେବି। 15 ଦିନ କ'ଣ, ମାସେ ସମୟ ନେଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ କାମଟା ହେବା ଦରକାର। ମୁଁ ଏବେ ଆସୁଛି। ପକେଟ୍ରୁ 5000 ଯାଉ ପଛେ ଗୋଟେ ଟେନସନ୍ ଗଲା। ଏଇ ମେଡିସିନ୍ଟା ଦିନକୁ ଖାଇ ସାରିଲା ପରେ 3 ଥର ଖାଇବେ। 2 ଏଇଟା ସିରପ୍ ଅଛି, ଏଇଟା ବି ଦିନକୁ 3 ଥର ଦେବେ। 3 ଏ ଟାବ୍ଲେଟ୍ଟା, ଏଇଟା ବି ଖାଇ ସାରିଲା ପରେ ଦିନକୁ 3 ଥର। ଆରେ ହେ, ଆରେ ଏଇଟା ତ ଗୋଟେ ପୁରା ଡାକ୍ତରାଣୀଙ୍କ ଚାମ୍ବର, ଆଉ କିଛି ଦିନ ପରେ କମ୍ପାନୀଟା ଗୋଟେ ପ୍ରାଇଭେଟ୍ କ୍ଲିନିକ୍ ହେଇଯିବ। ନିଅନ୍ତୁ, ମନୋହର ବାବୁ କ'ଣ କୁହନ୍ତୁ? ନାଇଁ ମ୍ୟାଡ଼ାମ, ମୁଁ ଚିଠିଟା ଆଜି ପଠାଇବାର ଥିଲା ତ, ଏଇଟା ଟିକେ ଆପଣ ସାଇନ୍ କରିଦିଅନ୍ତୁ। ମନୋହର ବାବୁ ଆଜ୍ଞା, ପଠାହବାର କିଛି ଲେଟ୍ ହେଇଗଲା କି? ନାଇଁ ମ୍ୟାଡ଼ାମ, ଡେରି କ'ଣ, ଚିଠିଟା ଆଜି ଯିବା କଥା, ରାତି 3ଟା ହେଲେ ବି ଆଜି ହିଁ ଯିବ। ଗୁଡ୍। ଇଏ ବୁଝିଲେ ମ୍ୟାଡ଼ାମ, ଆପଣ ଏ ଯେଉଁ କାମଟା କରୁଛନ୍ତି ଭାରି ବଢ଼ିଆ କାମ କରୁଛନ୍ତି, କଥାରେ ନାହିଁ, ମାନବ ସେବା ହିଁ ଈଶ୍ୱର ସେବା। ଇଏ ଆମ ଷ୍ଟାଫ୍ ମାନେ ମେଡ଼ିକାଲ ଫେଡ଼ିକାଲ ଦୌଡ଼ିକିରି ଯେଉଁ ସମୟ ଗୁଡ଼ା ନଷ୍ଟ କରିଦେଉଥିଲେ, ସେ ଗୋଟେ ଏକ୍ସଟ୍ରା ବେନିଫିଟ୍ ବି ପାଉଛନ୍ତି। ତେଣୁ ମୁଁ କ'ଣ କହୁଥିଲି କି ମ୍ୟାଡ଼ାମ, ଆମେ କିଛି ମେଡ଼ିସିନ୍ ରଖିଦିଅନ୍ତେ, ଆପଣ ପ୍ରେସ୍କ୍ରିପ୍ସନ୍ ଯେଉଁ ଲେଖୁଛନ୍ତି ସେମାନେ ପ୍ରେସ୍କ୍ରିପ୍ସନ୍ ସାଙ୍ଗରେ ମେଡ଼ିସିନ୍ ବି ନେଇକି ଯାଆନ୍ତେ। ମୁଁ ପାଠ ପଢ଼ିଛି ବୋଲି ପ୍ରେସ୍କ୍ରିପ୍ସନ୍ଟା ଲେଖିଦେଉଛି, ତା ବୋଲି କ'ଣ ଏଠି ମେଡ଼ିସିନ୍ ଷ୍ଟୋର୍ କରିକି ବସିବେ? କମ୍ପାନୀ କିଏ ସମ୍ଭାଳିବ? ନାଇଁ ମ୍ୟାଡ଼ାମ, ଏଇଟା ଗୋଟେ ଲେବର ୱେଲଫେୟାର କାମ ବି ହେବ, ତାପରେ ଯାହାକୁ ଗୋଟେ କହିଲେ ସିଏ ଆମ ଅଫିସ୍ ଗେଟ୍ ଆଗରେ ଗୋଟେ ମେଡ଼ିସିନ୍ ଷ୍ଟୋର୍ ଖୋଲିଦେବ। କାମ ସରିଲା ନା ଆଉ କିଛି ପଚାରିବାର ଅଛି? ମ୍ୟାଡ଼ାମ, ସାରେ ଆପଣଙ୍କୁ କିଛି କହିନାହାନ୍ତି? କେଉଁ କଥା? ଦଶହରା ଆଉ କାଳୀ ପୂଜା, ଇଏ 2 ଥରରେ ଆମର ମିଠା ପ୍ୟାକେଟ୍ ସବୁ ଦିଆଯାଏ। ମିଠା ପ୍ୟାକେଟ୍ କାହାକୁ ଦିଆହବ?
ଷ୍ଟାଫ୍ ମାନଙ୍କୁ? ନାଇଁ ମ୍ୟାଡ଼ାମ୍, ଷ୍ଟାଫ୍ ମାନଙ୍କୁ ବି ଦିଆହେବ, ଆଉ ଯେଉଁ ଯେଉଁ ଅଫିସରେ ଆମେ ସବୁ କାମ କରୁଛେ ସେମାନଙ୍କର ମେନ୍ ମେନ୍ ଲୋକ ଯେଉଁମାନେ ଏଇ ଧରନ୍ତୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଓଭରସିୟର, SDO ଏମାନଙ୍କୁ ସବୁ ବି ଦିଆହେବ। ଏଥିରେ ସାର୍ ମୋତେ କହିବାର କ'ଣ ଅଛି? ସବୁ ବର୍ଷ ଦିଆଯାଏ, ଏ ବର୍ଷ ବି ଦିଆଯିବ। ଆଚ୍ଛା, ଲଡ଼ୁ ନା ରସଗୋଲା? ନାଇଁ ମ୍ୟାଡ଼ାମ୍, ରସଗୋଲା ଦେଲେ ସିରା ଲାଗିଯିବ, ତେଣୁ ସବୁ ଶୁଖିଲା ମିଠା ଦିଆଯିବ। ସିରା କେଉଁଥିରେ ଲାଗିବ? ଆପଣ ବୁଝିପାରିବେନି ମ୍ୟାଡ଼ାମ୍। ହଁ ହଁ, ମୁଁ ବୁଝିପାରିବିନି। ମନୋହର ବାବୁ, ରସଗୋଲାର ସିରା ଲାଗିବ ତ? ନାଇଁ ମ୍ୟାଡ଼ାମ୍, ସତରେ ଆପଣ ବୁଝିପାରିବେନି। ହଉ ଠିକ୍ ଅଛି, ମୁଁ ଲିଲିଦିଙ୍କୁ ପଚାରିକି ବୁଝିଦେବି, ହେଲା? ଲିଲି ମ୍ୟାଡ଼ାମ୍ ବି ବୁଝିପାରିବେନି, ମୋତେ ସାର୍ଙ୍କୁ ପଚାରିବାକୁ ପଡ଼ିବ। ମନୋହର ବାବୁ, ମୁଁ ଏ କମ୍ପାନୀର MD, ଏ ସାମାନ୍ୟ କଥାର ଡିସିସନ୍ ମୁଁ ନେଇପାରିବିନି, ତମେ ବାବାଙ୍କୁ ଫୋନ୍ କରିକି ଡିଷ୍ଟର୍ବ କରିବ। ଏଙ୍କୁ ମୁଁ କେମିତି ବୁଝେଇବି ଯେ ଲଡ଼ୁ ପ୍ୟାକେଟ୍ ଭିତରେ ଟଙ୍କା ଦିଆଯାଏ ବୋଲି? ଆରେ ଲାଞ୍ଚ ନଦେଲେ କ'ଣ ବେପାର କରିହେବ? ନା, ୟାଙ୍କୁ କହିକି କିଛି ଲାଭ ନାହିଁ, ଯାହା ହେଲେ ସାର୍ଙ୍କୁ କହିବାକୁ ପଡ଼ିବ, ମୁଁ ଯାଏ। ମୁଁ ଆସୁଛି ମ୍ୟାଡ଼ାମ୍। ଲୋକଙ୍କୁ କ'ଣ କହିବ କି ଜାଣି, ସିନିୟର ଲୋକ, ମୋର କିନ୍ତୁ ୟାଙ୍କ ଉପରେ କନ୍ଫିଡେଣ୍ଟ ପାଉନି। ଆରେ କମ୍ପାନୀର MD ମୁଁ, ଅଲ୍ ଇନ୍ ଅଲ୍। ଦେଖିଲେ ସେ କହିଲେ କ'ଣ ନା, ବାବାଙ୍କୁ ପଚାରିବେ। ନନ୍ସେନ୍ସ! କହିଲେ ଚଳିବ, କମ୍ପାନୀର MD ନା।